ଜୀବନରେ ମାଡ଼ି ଆସୁଛି ବାର୍ଦ୍ଧକ୍ୟ, ଖଇର ଭାଡ଼ିରେ ଅଜଣା ରୋଗ ଆତଙ୍କ, ବଙ୍କା ହୋଇଯାଉଛି ଅଣ୍ଟା ଓ ଗୋଡ଼ ହାତ, କିଛିଦିନ ଗଲା ପରେ ଚଲାବୁଲା କରିପାରୁନାହାନ୍ତି ରୋଗୀ। ଚନ୍ଦାହାଣ୍ଡି ଖଇର ଭାଡ଼ିରେ ଆତଙ୍କ ଖେଳାଉଛି ଅଜଣା ରୋଗ। ବର୍ଷ ବର୍ଷ ଧରି ଲୋକେ ଅଜଣା ରୋଗ ଭୟରେ ଜୀବନଯାପନ କରୁଛନ୍ତି, ମାତ୍ର ଆଜି ଯାଏଁ ଜଣାପଡ଼ିନି ରୋଗର କାରଣ କି ନିରାକରଣ। ଏହି ରୋଗରେ ଆକ୍ରାନ୍ତଙ୍କ ପ୍ରଥମେ ଅଣ୍ଟା ଗୋଡ଼ ହାତ ବଙ୍କା ହୋଇଯାଉଛି, କିଛିଦିନ ଗଲା ପରେ ଚଲାବୁଲା କରିପାରୁନାହାନ୍ତି ରୋଗୀ। ରୋଗ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି, ମାତ୍ର ଉପଶମ ପାଇଁ ଆଜି ଯାଏଁ ମିଳିପାରୁନି ମେଡିସିନ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର କାରଣ କେହି ବୁଝିପାରୁନାହାନ୍ତି। ଭାନିପଟନା ଗଲୁ, କୋରାପୁଟ ଗଲୁ, ଆର୍ ଅଧା ଲୋକ ରେପୁର ଗଲେ। ଡାକ୍ତରୀ ମାନେ ତ ଯେତେ ଡାକ୍ତର ମାନେ ରୋଗକେ ଚିହ୍ନି ନି ପାରିଲେ। ଆମେ ଗରିବ ଲୋକେ ଆଜ୍ଞା, ଆମକେ ନିକି ଭଲ ଭାବରେ ନିକି ମେଡିସିନ ପତର ଆମକେ ଦେଲେ ଆମେ ଖାଇଲେ ଆମେ ଭଲ ହେତୁ। ଖଇର ଭାଡ଼ିରେ 80% ଲୋକ ଚାଷ ଓ ଅନ୍ୟମାନେ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି, ମାତ୍ର ପ୍ରାୟ ଦଶନ୍ଧି ତଳେ ମାଡ଼ି ଆସିଲା ଅଜଣା ରୋଗ। ପ୍ରତ୍ୟେକ ପରିବାରର 40 ବର୍ଷରୁ ଅଧିକ ହୋଇଥିବା ବ୍ୟକ୍ତିଙ୍କୁ ଏହି ରୋଗ ହେଉଥିବା ଦେଖାଦେଉଛି। ଏହି ରୋଗରେ ଅନେକ ପରିବାର ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ଅନେକ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଚାଲି ପଡ଼ିବାନି କି ବୁଲି ପାରିବାନି ଆଜ୍ଞା। ଆମେ ଏଇଟା ଚନ୍ଦାହାଣ୍ଡି ଗଲୁ ଆଜ୍ଞା, ନଗରଙ୍ଗପୁର ଗଲୁ, ଧର୍ମଗଡ଼ ଗଲୁ, ଆର୍ ଭାନିପାଟନା ଗଲୁ, ରାୟପୁର ଗଲୁ। ପିନି ଆଜ୍ଞା ଡାକ୍ତର ମାନେ ଆମର ଦୁଃଖକେ ଚିହ୍ନି ନି ପାରି, ଔଷଧ ପତର ଖୋଉଛୁ ପିନି ନି ଚିହ୍ନି ପାରି ଡାକ୍ତର ମାନେ। ଆଗେ ଭଲ କାମ କରୁଲୁ ଆଜ୍ଞା, ଏ 40 ବର୍ଷ ନୁନ୍ କାମ ନି କରବାର ନା। ଏ ରୋଗଟା ପ୍ରାୟ 40ରୁ 50 ବର୍ଷ ଯାହାକୁ ହେଇଛି, ସେ ଆସ୍ତେ ଆସ୍ତେ ତାର ଅଣ୍ଟା ବଥା ହେଇକରି, ଗୋଡ଼ ହାତ ବଥା ହେଇକରି ଅଣ୍ଟାଟା ଲଇଁ ପଡ଼ୁଛି। ସେ ଚାଲି ତାର ଗୋଡ଼ ହାତ ଶୁଖି ଯାଇକରି ଆସ୍ତେ ଆସ୍ତେ ସେ ଖରାପ ହେଇଯାଉଛି। ଗ୍ରାମର ପ୍ରାୟତଃ 40ରୁ 50 ବର୍ଷ ଯାହାକୁ ହେଇଛି ସେ ଆକ୍ରାନ୍ତିତ ଅଛନ୍ତି। ରାୟପୁର ଗଲେ ବି ସେ ଅବସ୍ଥା, ଆର କୋରାପୁଟ ଗଲେ ବି ସେ ଅବସ୍ଥା। ତେଣୁକରି ଏ ବେମାରଟାକୁ ସେ ଡକ୍ଟର ମଧ୍ୟ ଚିହ୍ନି ପାରୁନାହାନ୍ତି। ଆକ୍ରାନ୍ତମାନେ କୋରାପୁଟ, କଟକ ଓ ଛତିଶଗଡ଼ର ରାୟପୁର ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଛନ୍ତି, ମାତ୍ର କୌଣସି ସୁଧାର ଆସିନାହିଁ। ଏମିତିକି ଡାକ୍ତର ରୋଗକୁ ଠିକ୍ ଭାବରେ ଚିହ୍ନି ପାରୁନଥିବା ରୋଗୀ କହିଛନ୍ତି। 4 ବର୍ଷ ତଳେ ଏହା ବାବଦରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ପ୍ରଶାସନର ଫ୍ଲୋରାଇଡ୍ ପାଣି ପାଇଁ ରୋଗ ବ୍ୟାପୁଛି କହି 2ଟି ନଳକୂପ ସିଲ୍ କରି କାମ ସାରିଦେଲେ, କିନ୍ତୁ ରୋଗର ନିରାକରଣ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି ଅଭିଯୋଗ ହୋଇଛି। 40 ବର୍ଷ ହେବାକେ ତ ଏମିତି ହେଇଯାଉଛୁ ନା, ଗୋଡ଼ ହାତ ନି ଆସବାର୍, ପୁରା ବଙ୍କା ହେଇଯାଉଛେ, ଅଣ୍ଟା ଢେଣା ହେଇଯାଉଛେ। କଟକ ବାଲେଶ୍ୱର ପୁଣି ଗଲା ପରା ଯିଛୁ, କେତେ ପଇସା ପତର ଖର୍ଚ୍ଚ କଲୁ ଗରିବ ଲୋକ, ଆମର ରୋଗ ଠିକ୍ ନି ହେଇପାର୍ବା। ସେଇଟା ଆକ୍ଚୁଆଲି ମାନେ ପାଣି ଦ୍ୱାରା ବି ହେଇପାରିଥାଇପାରେ, ଆଉ ମାନେ ବୋନ୍ ୱିକନେସ୍ ପାଇଁ ବି ହେଇପାରିଥାଇପାରେ, ଆଉ ସେଥିପାଇଁ ମୁଁ ମୋର ମୋବାଇଲ ହେଲ୍ଥ ୟୁନିଟ୍କୁ ମାନେ ସେ ଏରିଆକୁ ମାନେ ପଠେଇବି, ଭଲସେ ମାନେ ଏକ୍ଜାମିନେସନ୍ କରିବେ। ସେ ଏ ଟାଇମ୍ରେ ଆମେ ଥରେ ସେ ଏରିଆକୁ ବୁଲିଯିବୁ, ଥରେ ଦେଖିବୁ ଲୋକମାନଙ୍କର କ'ଣ ଅବସ୍ଥା, କ'ଣ ଅସୁବିଧା ହେଉଛି। ଯଦି କିଛି ଅଧିକା ଟ୍ରିଟମେଣ୍ଟ ତାଙ୍କୁ ଦରକାର ହେଇପାରେ, ଦେନ୍ ଆମେ ଆକୁ ଆମ ହସ୍ପିଟାଲ ତରଫରୁ ରେଫର କରିବୁ ତାଙ୍କୁ। ଦିନ କି ମାସ ନୁହେଁ, ବର୍ଷ ବର୍ଷ ଧରି ଲୋକଙ୍କୁ ଘାରିଛି ଅଜଣା ରୋଗ ଭୟ। ରୋଗ କେତେବେଳେ କାହାକୁ ଗ୍ରାସିବ କେହି ଜାଣିନାହାନ୍ତି। ଅନ୍ୟପଟେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ସ୍ଥାଣୁତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।